ପ୍ରତିବର୍ଷ ଆମେ ସେପ୍ଟେମ୍ବର 29କୁ ୱାର୍ଲଡ ହାର୍ଟ ଡେ ରୂପରେ ମନେଇଥାଉ। ୱାର୍ଲଡ ହାର୍ଟ ଫେଡେରେସନ ଏଇ ସେପ୍ଟେମ୍ବର 29ଟାକୁ କାହିଁକି ସେଲିବ୍ରେଟ୍ କରୁଛି ତାହାର ବହୁତ ଯଥାର୍ଥ ଅଛି। ଯେହେତୁ ଆମେ ଜାଣିଛୁ ହୃଦୟ ବା ହାର୍ଟ ଆମର ଗୋଟେ ଅଭିଜ୍ଞ ଅଙ୍ଗ, ଯେଉଁଟାକି ଲାଇଫ ଷ୍ଟାର୍ଟ ୱିଥ୍ ଦି ହାର୍ଟ ଏଣ୍ଡ ୱିଥ୍ ଦି ହାର୍ଟ। ତେଣୁ ହାର୍ଟ ହେଉଛି ଭଗବାନ ଥରେ ପାଇଁ ଦେଇଥାନ୍ତି। ହାର୍ଟର ମସଲ ହଉ, ହାର୍ଟର ପମ୍ପିଂ କେପାସିଟି, ହାର୍ଟର ତାର ଫଙ୍କସନ୍ ସବୁବେଳେ ଆମ ପାଇଁ ଭାଇଟାଲ। ଥରେ ନଷ୍ଟ ହେଲେ ତାହା ଆଉ ସେକେଣ୍ଡ ଟାଇମ୍ ଆମକୁ ଆସେନି, ତେଣୁ ତାହାର ଯତ୍ନ ନେବା ଆମ ପାଇଁ ବହୁତ ଆବଶ୍ୟକ। ଆମେ ହାର୍ଟ ଏ ବର୍ଷରେ ୱାର୍ଲଡ ହାର୍ଟରେ 2022ରେ ଆମକୁ ୱାର୍ଲଡ ହାର୍ଟ ଡେ ପାଇଁ ୱାର୍ଲଡ ଫେଡେରେସନ ଗୋଟେ ଥିମ୍ ଦେଇଛି। ଏଥିରେ ଥିମ୍ ରହିଲା ଯେ ଫାର୍ଷ୍ଟ ଇଜ୍ ୟୁ ହ୍ୟାଭ୍ ଟୁ ହେଲ୍ପ ଦି ପିପୁଲ ଆଣ୍ଡ ହେଲ୍ପ ଦି ନେଚର ଆଣ୍ଡ ୟୁ ହ୍ୟାଭ୍ ଟୁ ହେଲ୍ପ ୟୋର୍ ସେଲ୍ଫ। କମ୍ୟୁନିଟିକୁ ରକ୍ଷା କରିବାର ଅଛି, ନେଚରକୁ ରକ୍ଷା କରିବାର ଅଛି, ନିଜକୁ ନିଜକୁ ମଧ୍ୟ ନିଜେ ପ୍ରୋଟେକ୍ଟ କରିବାର ଅଛି। ତାକୁ ଆପଣ କେମିତି କରିପାରିବେ? ପ୍ରଥମେ ହେଲା କରେଜ, ସାହସ ଦେବାର ଅଛି। ସମସ୍ତଙ୍କୁ ହାର୍ଟ ହେଇଗଲା, ଅସୁବିଧା ହେଇଗଲା ଯେ ହତୋତ୍ସାହ ହେଇଯିବା ସେମିତି ନାହିଁ। ତେଣୁ କମ୍ୟୁନିଟିକୁ ଆପଣ ସାହସ ଦିଅନ୍ତୁ ଆଉ ଶକ୍ତି ଦିଅନ୍ତୁ, ବୁଝାନ୍ତୁ, ଜାଣନ୍ତୁ ଯେ କିଭଳି ହାର୍ଟ ଆଟାକ୍ ହେଉଛି, ହାର୍ଟରେ କ'ଣ ଅସୁବିଧା ରହୁଛି, ଆଉ ଆମେ ତାକୁ କେମିତି ଏ ହାର୍ଟ ଡିଜିଜ୍ଟାକୁ କାର୍ଡ଼ିଓଭାସ୍କୁଲାର ଡିଜିଜ୍ କହୁଛନ୍ତି ତାକୁ ଆମେ ବିଟ୍ କରିପାରିବା, ସେଇଟା ହେଲା ପ୍ରଥମ। ସେକେଣ୍ଡ ରହିଲା ନେଚର, ନେଚରକୁ କେମିତି ଆପଣ, କାହିଁକିନା ଆଜିକାଲି ବାୟୁ ପ୍ରଦୂଷଣ ହେଉଛି, ଯେଟା ଏୟାର ପଲ୍ୟୁସନ 25% ଆମେ 25% ରୋଗ ଆକ୍ରାନ୍ତ ହେଉଛନ୍ତି, ହାର୍ଟ ଆଟାକ୍ ହେଇଯାଉଛି ବି ଇଭିନ୍ ବାୟୁ ପ୍ରଦୂଷଣ ପାଇଁ। ତେଣୁ ଆପଣ ଯଦି ନିଜେ ସାଇକେଲ କରିବେ, ଏକ୍ସରସାଇଜ୍ କରିବେ, ଚାଲିବେ, ପବ୍ଲିକ୍ ଟ୍ରାନ୍ସପୋର୍ଟ ନେବେ, ତାହେଲେ ଆପଣଙ୍କର ଆପଣ ଯେତିକି ଏୟାର ପଲ୍ୟୁସନ୍ ହେଉଛି ସେତିକି ଆଉ ହେବନି। ସୋ ସ୍ୱଚ୍ଛ ଏୟାର ପାଇଲା ଜଣେ, ଆଉ ଏକ୍ସରସାଇଜ୍ ଆପଣ କଲେ ଯାହାଦ୍ୱାରା କି ଆପଣଙ୍କ ହାର୍ଟ ହେଲ୍ଦି ରହିବ। ଆଉ ନିଜେ ନିଜେ ନିଜକୁ କେମିତି ଆପଣ ସଜାଡ଼ି ପାରିବେ ସେଇଟା ବି ୱାର୍ଲଡ ଫେଡେରେସନ୍ ଅଫ୍ ଦି ହାର୍ଟ ଯେ ସୋସାଇଟି ଆମକୁ ଦେଇଛି, ସେଥିରେ କ'ଣ କହିଛନ୍ତି ସେମାନେ ଯେ ନିଜେ ଆପଣ ଏତେ ଷ୍ଟ୍ରେସ୍ଫୁଲ୍ ସାଇକୋଲୋଜିକାଲ ଷ୍ଟ୍ରେସ୍ ରହୁଛି ଯାହାକି ହାର୍ଟ ଆଟାକ୍ କିମ୍ବା ପ୍ରୋବ୍ଲେମ୍ଟାକୁ ବଢ଼େଇ ଦେଉଛି, ତାକୁ ଆପଣ କେମିତି ବିଟ୍ କରିପାରିବେ? ତାହେଲେ ଇମୋସନାଲି ଆପଣ ଶାନ୍ତ ରହିବାର ଅଛି, ଯୋଗ ପ୍ରାଣାୟାମ ଆଉ ଏକ୍ସରସାଇଜ୍ କଲେ ତାହାର ଷ୍ଟ୍ରେସ୍ ଲେବୁଲ୍ଟା ନିଜକୁ କମିବ। ଗୁଡ୍ ହେଲ୍ଥ ପାଇଁ ସ୍ଲିପ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଜଣେ ଯଦି ମିନିମମ 6-8 ଘଣ୍ଟା ଶୋଇବ ଶାନ୍ତିରେ ତା'ର ଅଧା ପ୍ରୋବ୍ଲେମ୍ କମିଯିବ, ହାର୍ଟ ପ୍ରୋବ୍ଲେମ୍ ବି ବହୁତ କମିବ, ମାନସିକ ଶକ୍ତି ବଢ଼ିବ। ତେଣୁ ହେଲ୍ଦି ଫୁଡ୍ ହ୍ୟାବିଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଖାଦ୍ୟ କ'ଣ ଖାଇବେ ସେହି ହିସାବରେ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେମିତି ଆଜିକାଲି ଆମେ କହୁଛୁ ଯେ ବହୁତ ଲୋକ ଆଜିକାଲି ସଡନ୍ କାର୍ଡ଼ିଆକ୍ ଆରେଷ୍ଟରେ ମରୁଛନ୍ତି, SCA ସଡନ୍ କାର୍ଡ଼ିଆକ୍ ଆରେଷ୍ଟ। ସଡନ୍ କାର୍ଡ଼ିଆକ୍ ଆରେଷ୍ଟ କହିବା ପାଇଁ ହେଲେ କ'ଣ, ସେଟା ନା ସଡନ୍ଲି ହାର୍ଟ ବନ୍ଦ ହେଇଯିବ, ଲୋକ ଆଉ ବ୍ରେଥଲେସନେସ୍ ମାନେ ତା'ର ବ୍ରିଦିଂଟା ବନ୍ଦ ହେବ ଆଉ ଅନକନସିୟସ୍ ହେଇଯିବ। ତାକୁ ଯଦି ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ନ କରିବା, ଯଦି ଜଣେ ଲୋକକୁ 3-5 ମିନିଟ୍ ଭିତରେ ଯଦି ଜଣେ ଟ୍ରିଟମେଣ୍ଟ ନ ପାଇପାରିବ ତାହେଲେ ସେ ଆକସ୍ମିକ ମୃତ୍ୟୁ ବା ସଡନ୍ କାର୍ଡ଼ିଆକ୍ ଡେଥ୍କୁ ପରିଣତ ହେବ। ତାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, କେମିତି ଜାଣିବା କ'ଣ ପାଇଁ ଏଇଟା ହୁଏ ନା, ଏଇଟା ଆକ୍ଚୁଆଲି ହାର୍ଟରେ ରିଦିମ୍ ଡିଷ୍ଟର୍ବାନ୍ସ ହୁଏ, ହାର୍ଟ ଗୋଟେ ରିଦିମ୍ରେ ଚାଲିଛି, ସନ୍ତୁଳିତ ଅବସ୍ଥାରେ ଚାଲିଛି, ହାର୍ଟ ସଡନ୍ଲି ବାୟା ହେଇଯିବା କଥା କହିବା କଥା ପାଗଳା ହେଇଯିବ, ରିଦିମ୍ ଠିକ୍ରେ ଆସିବନି, ପମ୍ପିଂ ଠିକ୍ରେ ହେବନି। ତେଣୁ ସବୁର ସମନ୍ୱୟ ରହିଛି ହାର୍ଟର କରେଣ୍ଟର ଆଉ ମସଲର ସମନ୍ୱୟ ରହିଲେ ହାର୍ଟ ପମ୍ପିଂ କରିବ, ବ୍ଲଡ୍ ସପ୍ଲାଏ ରହିବ। ଯଦି ବ୍ଲଡ୍ ସପ୍ଲାଏଟା ଏଡୁକେଟ୍ ରହିବ, ହାର୍ଟର ସବୁ ଅଙ୍ଗକୁ ଇଭିନ୍ ବ୍ରେନ୍କୁ ବ୍ଲଡ୍ ସପ୍ଲାଏ ରହିଲେ ଲୋକ ସେନ୍ସେସନ୍ ରହିବ, ଜାଣିପାରିବ, ତା'ର ଚେତା ରହିବ। ଯଦି ବ୍ଲଡ୍ ସପ୍ଲାଏ କମିଯିବ ହଠାତ୍ ସେ ଚେତାଶୂନ୍ୟ ହିଁ ପଡ଼ିଯିବ। ତେଣୁ ଯେ ଏରିଦିମିଆ କୁହାଯାଏ ସେଇଟାକୁ, ସେ ଏରିଦିମିଆ କ'ଣ ନା ସେଥିରେ କାହିଁକି ହେଉଛି, କ'ଣ ମାନେ କେଉଁମାନଙ୍କୁ ହୁଏ ନା ଯେମାନେ ହାର୍ଟ ଆଟାକ୍ ହୁଏ, ହାର୍ଟ ଆଟାକ୍ ହେଲା ମାନେ ସଡନ୍ଲି ହାର୍ଟ ଆଟାକ୍ ହେଲା, ହାର୍ଟ କାହାର ପ୍ରିପେୟାର୍ ନଥାଏ ହାର୍ଟ ଆଟାକ୍ ପାଇଁ, ରକ୍ତନଳୀରେ ରକ୍ତ ସଞ୍ଚାଳନ ବନ୍ଦ ହୋଇଗଲା ପରେ ହାର୍ଟ ଆଟାକ୍ ହୋଇଯାଏ। ତେଣୁ ହାର୍ଟ ଆଟାକ୍ ହେଲେ ହାର୍ଟର ରିଦିମ୍ ଡିଷ୍ଟର୍ବାନ୍ସ ହେବ, ହାର୍ଟ ପମ୍ପ କରିପାରୁନି ଠିକ୍ର, ତେଣୁ ହାର୍ଟ ଆଟାକ୍ ପରେ ଲୋକ ମରିଯାଆନ୍ତି। 50% ଲୋକ ଘରେ ମରିଯାଆନ୍ତି, 50% ଲୋକ ଆମ ପାଖକୁ ଆସନ୍ତି, ହସ୍ପିଟାଲକୁ ଆସନ୍ତି ଆକ୍ଚୁଆଲି 50%, ଆଉ 50% ହାର୍ଟ ଆଟାକ୍ ପେସେଣ୍ଟ ଘରେ ମରିଯାଆନ୍ତି। ତେଣୁ ସେଇମାନେ ଯେମାନେ ଘରେ ଯେମାନଙ୍କୁ ହେଲା, ଆମେ ତାଙ୍କୁ କେମିତି ସାଙ୍ଗେ ସାଙ୍ଗେ ସେମାନଙ୍କୁ ରିଭାଇଭ୍ କରାଯିବ, ତେଣୁ ତା'ର ଟ୍ରିଟମେଣ୍ଟ କରିବା ନିହାତି ଜରୁରୀ। ଯେତେ ପର୍ଯ୍ୟନ୍ତ ଆମକୁ ଆମ୍ବୁଲାନ୍ସ ଆସିନି, ଆମେ ହସ୍ପିଟାଲ ପାଖ ହସ୍ପିଟାଲକୁ ଡାକ୍ତରଙ୍କ ପାଖକୁ ନ ଯାଇଛୁ, କେମିତି ଟ୍ରିଟମେଣ୍ଟ କରିବେ? ତେଣୁ ହାର୍ଟ ଆଟାକ୍ ଦ୍ୱାରା ସେଇଟା ହୁଏ ଯେ ଆମର ହାର୍ଟରେ ବ୍ଲକେଜ୍ ଅଛି, ମଲ୍ଟିପୁଲ ବ୍ଲକେଜ୍ ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ହଠାତ୍ ସେମାନଙ୍କୁ ବି ହାର୍ଟ ମାନେ କାର୍ଡ଼ିଆକ୍ ଆରେଷ୍ଟ ହୁଏ। ଯେମାନଙ୍କର ହାର୍ଟର ଭାଲ୍ ପ୍ରୋବ୍ଲେମ୍ ଅଛି,
ସେମାନଙ୍କୁ ହୁଏ। ଡାଇଲେଟେଡ୍ କାର୍ଡିଓମାୟୋପାଥି ଆଉ ଗୋଟେ ରୋଗ, କାର୍ଡିଓମାୟୋପାଥି ହେଉଛି ଗୋଟେ ହାର୍ଟ ମସଲ ଡିଜିଜ୍, ସେଥିରେ ବି ହାର୍ଟରେ ଏରିଥିମିଆ ହୁଏ, ହାର୍ଟରେ ଲୋକ ସଡନ୍ କାର୍ଡିଆକ୍ ଆରେଷ୍ଟରେ ମରନ୍ତି। ହାର୍ଟ ମସଲ ମୋଟା ହେଲେ ବି ହେବ, ହାର୍ଟର ମସଲ ବି ପତଳା ହୋଇଗଲେ ହାର୍ଟ ଡାଇଲେଟ୍ ହୋଇଯାଏ, ବେଲୁନ୍ ଭଳିଆ ଫୁଲିଯିବ, ଆଉ ପମ୍ପ କରିବନି, ସେଥିରେ ବି ଲୋକ ମରିଯାଆନ୍ତି। ଆଗରୁ ଯେମିତି ହାର୍ଟ ଆଟାକ୍ରେ ଆମେ କହୁଥିଲୁ ଏଜ୍ ୱାଇଜ୍ ଟିକେ ହାୟର ଏଜ୍ ରହୁଥିଲା, 40 ପରେ ରହୁଥିଲା, ଏବେ ଭେରି ୟଙ୍ଗ୍, ଇଭିନ୍ 20 ଇୟର୍ସରେ ବି ହାର୍ଟ ଆଟାକ୍ ହେଉଛି। କିନ୍ତୁ କହିବା ପାଇଁ ହେଲେ କାହିଁକି ଏତେ ୟଙ୍ଗ୍ ଏଜ୍ର ହାର୍ଟ ଆଟାକ୍ ହେଉଛି ନା, ସେମାନଙ୍କର ବର୍ତ୍ତମାନ ଆମର ଷ୍ଟ୍ରେସ୍ଫୁଲ୍ ଲାଇଫ୍ ଷ୍ଟାଇଲ୍, ସେମାନଙ୍କର ବହୁତ ଅସୁବିଧାରେ ରହୁଛନ୍ତି। ସେମାନେ ସ୍ମୋକିଂ, ଆଲକୋହଲ, ଜଙ୍କ୍ ଫୁଡ଼୍ ଖାଉଛନ୍ତି, ଏକ୍ସରସାଇଜ୍ ନାହିଁ, ଓବେସିଟି, ଅତ୍ୟଧିକ ଓବେସିଟି ମଧ୍ୟ ରହୁଛି। କିନ୍ତୁ ଯେମାନଙ୍କର ସ୍ପେଶାଲି ଫ୍ୟାମିଲିରେ ଅଛି ହାର୍ଟ ପ୍ରୋବ୍ଲେମ୍, ବେସିକାଲି ଯେମାନଙ୍କର ହାର୍ଟରେ ନିୟର୍ ରିଲେଟିଭ୍, ବାପା ମା, ଭାଇ ଭଉଣୀ, ଅଜା ଆଈ, ମାମୁ ମାଇଙ୍କର ହାର୍ଟ ଆଟାକ୍ ଥିଲା, ପିଲାମାନଙ୍କୁ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି। ବାବା ମାଆଙ୍କର ଡାଇବେଟିକ୍ ବ୍ଲଡ଼୍ ପ୍ରେସର୍ ଥିଲା, ଏଇଟା ମଧ୍ୟ ଜେନେଟିକ୍ ଡିଜିଜ୍, ପିଲାମାନଙ୍କୁ ମଧ୍ୟ ସେଇଭଳିଆ ହାର୍ଟ ଶୀଘ୍ର ସେମାନଙ୍କୁ ସେଇ ଡାଇବେଟିକ୍ ବ୍ଲଡ଼୍ ପ୍ରେସର୍ ହୋଇଯାଉଛି। ଏଜ୍ ବର୍ତ୍ତମାନ କମିଯାଉଛି, ଯଦି ବାବାଙ୍କର 60 ବର୍ଷରେ ହାର୍ଟ ଆଟାକ୍ ହେଇଛି କି ଡାଇବେଟିସ୍ ବ୍ଲଡ଼୍ ପ୍ରେସର୍ ବାହାରିଲା 50-60 ବର୍ଷରେ, ଏବେ ପିଲାମାନଙ୍କୁ 30-40 ବର୍ଷରେ ସେ ରୋଗଟା ବାହାରି ଆସୁଛି, ମାନେ ଶୀଘ୍ର ସେମାନଙ୍କୁ ଡେଭଲପ୍ ହେଉଛି। କିନ୍ତୁ ସେହି ହିସାବରେ ଆମେ ଏକ୍ସରସାଇଜ୍, ଡାଏଟ୍ ଆଉ ଫୁଡ଼୍ ଲାଇଫ୍ ଷ୍ଟାଇଲ୍ ଚେଞ୍ଜେସ୍ଟା କରିପାରୁନୁ ବୋଲି ୟଙ୍ଗ୍ ଅବସ୍ଥାରେ ଶୀଘ୍ର ସେମାନଙ୍କୁ ହାର୍ଟ ଆଟାକ୍ ହେଉଛି। ସ୍ମୋକିଂ, ଆଲକୋହଲ ଇଜ୍ ଦି ମୋଷ୍ଟ ଡେଞ୍ଜରସ୍ ମାନେ ହେବିଟ୍, ବ୍ୟାଡ୍ ହେବିଟ୍ ବର୍ତ୍ତମାନ କହିବା ପାଇଁ ଗଲେ। ତା ସହିତ ଯେମାନେ ପାନ ମସଲା, ଗୁଟ୍କା ଏମାନେ ସବୁ ଖାଉଛନ୍ତି, ସ୍ମୋକିଂ କଣ୍ଟିନ୍ୟୁସ୍ କରୁଛନ୍ତି, ଆଲକୋହଲ ନେଉଛନ୍ତି, ଜଙ୍କ୍ ଫୁଡ଼୍ ଖାଉଛନ୍ତି, ଶୀଘ୍ର ସେମାନଙ୍କୁ ହାର୍ଟ ଆଟାକ୍ ହେଇଯାଉଛି। ଏ ବର୍ଷ ଥିମ୍ ରହିଲା ଯେ ଆମେ ୟୁ ହେଭ୍ ଟୁ ଆପଣ କମ୍ୟୁନିଟିକୁ ହେଲ୍ପ, କମ୍ୟୁନିଟି ପ୍ରୋଟେକ୍ସନ୍ କରିବେ, ନେଚର ପ୍ରୋଟେକ୍ସନ୍ କରିବେ, ଆଉ ନିଜକୁ ନିଜେ ସଚେତନ ହେବେ, ଅନ୍ୟମାନଙ୍କୁ ସଚେତନ କରିବେ, ହେଉଛି ୱାର୍ଲଡ ହାର୍ଟ ଡେର ଥିମ୍ ଏ ବର୍ଷ।